ଆଜି ହେଉଛି ମାଣବସାର ଲାଷ୍ଟ ପାଳି। ଆଜି ଆମର ମାଣ ଉଜୁଡ଼ା ହବ। ଏଠି ଆମର ଚାଉଳରୁ ଧାନ ବାହାର କରାହଉଛି, କାହିଁକିନା ବହୁତ ଗୁଡ଼ା ଧାନ ହେଇଛି, ଚାଉଳରେ ପଡ଼ିଛି। ଆମର ଏଠି ମାତ୍ର 2ଟା ଭୋଗ, ମାନେ 4 ଭୋଗ ହୁଏ, କିନ୍ତୁ 2ଥର ଦିଆଯାଏ। ପ୍ରଥମେ ଥରେ ପ୍ରଥମ ହୁଏ ଚକୁଳି ପିଠା ଆଉ କ୍ଷୀରି, ଆଉ ଲାଷ୍ଟରେ ହୁଏ ମଣ୍ଡା ପିଠା ଆଉ ତୋରଣ। ମୋ ବାପ ଘର ପଟରେ କିନ୍ତୁ ମାଣଟା ଉଜୁଡ଼ା ଯାଏନି ମାର୍ଗଶିର ମାସରେ, ରହେ ମାଘ ମାସ ନଚେତ ବୈଶାଖ ମାସ ପର୍ଯ୍ୟନ୍ତ ମାଣ ରହେ। ଏଠି କିନ୍ତୁ ସେମିତି ନୁହେଁ, ମାର୍ଗଶିର ମାସ ଲାଷ୍ଟ ପାଳିରେ ମାଣ ଉଜୁଡ଼ା ଯାଏ। ଯାହାର ଯୋଉଠି ରୀତିନୀତି ଅଛି ସେମାନେ ସେଇଭଳି ପାଳୁଛନ୍ତି। ଆମର ପୂର୍ବରୁ ଆମର ଏଠି ଏଇଭଳିଆ ହଉଥିଲା, ସେମାନେ ବି ପାଳୁଛନ୍ତି। ଆମ ବାପ ଘର ପଟରେ ପୂର୍ବରୁ ଯାହା ହଉଥିଲା ସେମାନେ ବି ପାଳୁଛନ୍ତି। ମାଣ କେବେ ଉଜୁଡ଼ା ଯାଏ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଶାଶୁଘର ପଟରେ ମାର୍ଗଶିର ମାସରେ କେହି ଆଇଁଷ ଖାଆନ୍ତିନି, ଆଉ ମୋ ବାପ ଘର ପଟରେ ଆଉ ମାର୍ଗଶିର ମାସରେ ଆଇଁଷ ଖିଆଯାଏ। ସମସ୍ତିଙ୍କର ଗୋଟିଏ କମେଣ୍ଟ ଥିଲା ଯେ ଦିଦି ଭୋଗ କାହିଁକି ସନ୍ଧ୍ୟାବେଳେ ଦଉଛ? ଦେଖନ୍ତୁ, ଆମର ପୂର୍ବରୁ ଅଛି ଯେ ସକାଳେ ଦିଆଯିବ କଦଳୀ, ନଡ଼ିଆ, ଫଳମୂଳ ଯାହା ବି ଭୋଗ ଦିଆଯିବ। ଠିକ୍ 3ଟା 4ଟା ବେଳକୁ ପିଠା ଭୋଗ କିମ୍ବା କ୍ଷୀରି ଭୋଗ, ଯୋଉ ଯୋଉ ଭୋଗ ରନ୍ଧା ହେଇଥିବ ସେଇ ଭୋଗ ଦିଆଯାଏ। ଦେଖନ୍ତୁ, ଯୋଉମାନେ ପୂର୍ବପୁରୁଷ ମାନେ ଯାହା କରିଛନ୍ତି ତାଙ୍କୁ ଦେଖିକି ଆମେ ସେଇଆ କରୁଛୁ। ଆପଣମାନଙ୍କ ପଟରେ କୋଉ ଭଳି ଆମେ ତ ଜାଣିନୁ, ଆପଣମାନଙ୍କର କୋଉ ଭଳିଆ କରିଥିଲେ, କିନ୍ତୁ ଆମର ଏଇଭଳି ହୁଏ। ସେମାନଙ୍କୁ ଦେଖି ମୋ ଶାଶୁମାନେ କରୁଥିଲେ, ମୋ ଶାଶୁମାନଙ୍କୁ ଦେଖି ଆମେ କରୁଛୁ। ସେଥିପାଇଁ ସମସ୍ତିଙ୍କର ସମାନ ନୁହେଁ। ତେଣୁକରି ଆମର ଦିଆଯାଇଥିଲା, ଆରଥର ଦିଆଯାଇଥିଲା, ପ୍ରଥମ ପାଳିରେ ଦିଆଯାଇଥିଲା ଚକୁଳି ପିଠା ଆଉ କ୍ଷୀରି। ଏଥର ତ ମଣ୍ଡା ପିଠା ହେଇଛି। ମଣ୍ଡା ପିଠା କରିକି 3ଟା ବେଳକୁ ଆମର ବହି ପଡ଼ିକି ଭୋଗ ଦିଆ ହେଇଗଲା। ଆଉ କିଛି ଲୋକ କମେଣ୍ଟ କରିଥିଲେ, ଦିଦି ଷ୍ଟିଲ୍ ଥାଳିରେ କାହିଁ ଖାଉଛ? ଆମେ ମୁଁ ତ ଜାଣିନି, କିନ୍ତୁ ଆମର ତ ସମସ୍ତେ ଖାଆନ୍ତି, ସେଥିପାଇଁ ଆମେ ଖାଉଛୁ। ଦେଖନ୍ତୁ, ଆମେ ଆମ ମନ ଇଚ୍ଛା ତ ଚଳିପାରିବୁନି, ଆଉ ସିଏ ଯାହା ଆମ ଶାଶୁମାନେ କରନ୍ତି ଆମେ ତାଙ୍କୁ ଦେଖିକି ଆମେ କରୁଛୁ।